दुखी मणिषर इज्जत केते ना महत केते मो पाई तेणु कालियारे सरकार को अनुरोध कर कौन साहाଯ୍य कले माँ को टे भल करी पिला तो बड़ हेलि केमती बाहा तोला हे कौन बड़ झी को 20 वर्ष मझियाणी झी को 18 वर्ष सान झी को 11 वर्ष। हाँ बड़ झी +2 पढ़ी मझियाणी झी मैट्रिक सान झी 6th खाଇବା ପିଇବା ସବୁ ଅସୁବିଧା ଯୋଗୁଁ ଦି ଝିଅକୁ ମାମୁଁ ଘରକୁ ଛାଡ଼ି ଦେଇଛି ସାନ ଝିଅ ଟିକେ ପାଖରେ ରଖିଛି। ଏଇନା କେମିତି ସେ ବହୁ କଷ୍ଟରେ ସାନ ଝିଅ ଟିକେ ଧରି ଯିଏ ଯେମିତି ବାପଘର ସାହାଯ୍ୟ କରୁଛନ୍ତି ଟିକେ ଏମିତି ଚଳୁଛି ଆଉ ଭତ୍ତା ସାତ ସେ ମିଳୁଛି। जो भाईଙ୍କର ଅବସ୍ଥା ହେଇଛି ଆପଣ କୋଉଠିକି ନେଇଥିଲେ ଫାଷ୍ଟ ଗୋଟେ ଥର ଷ୍ଟୋକ୍ ହେଇଥିଲା ରାତି 11ଟା ସମୟ 4 ବର୍ଷ ତଳେ ଆମେ ଖୋର୍ଦ୍ଧା ନେଇଥିଲୁ। ଖୋର୍ଦ୍ଧା ଟ୍ରିଟମେଣ୍ଟ ହେବା ପରେ ସେ ଆସ୍ତେ ଆସ୍ତେ ଟିକେ ତାଙ୍କ ଅବସ୍ଥା ଫେରି ଆସିଥିଲା ଚାଲ ବୁଲ କଲେ ନିତ୍ୟକର୍ମ କରନ୍ତି। ମାନେ ଏବେ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛନ୍ତି କେମିତି ଚଳୁଛନ୍ତି ସେ? ଆଜ୍ଞା ତ ତାଙ୍କର 3ଟି ଝିଅ ପୁଅ ନାହିଁ ତାଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ରେ 700 ଟଙ୍କା ଆମର ପେନ୍ସନ୍ ମିଳୁଛି ଭତ୍ତା ସେ ପଇସା ଏବଂ 35 କିଲୋ ଚାଉଳ आम माने भी भाई हिसाब रे किछ दुखी सीना बुझे दुखी रो बेदना सुखी जे केमिति बुझिबा दुख सुनिबाकू सुखी जणे केही दुखी को कहे की खोजिबा दुखी